ଅନିଶ୍ଚିତତାରେ ବିଜେଡି କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପ୍ରାର୍ଥୀତ୍ୱ ନାକଚ ହୋଇପାରେ ଅଚ୍ୟୁତଙ୍କ ନାମାଙ୍କନ ଅଚ୍ୟୁତଙ୍କ ନାମାଙ୍କନରେ ଘୋର ତ୍ରୁଟିର ଅଭିଯୋଗ ଆଣିଛନ୍ତି ଭାରତୀୟ ଜନଦଳର ପ୍ରାର୍ଥୀ ସୁବାସ ମହାପାତ୍ର ବିନା ଶପଥରେ ଅଚ୍ୟୁତ ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କନ୍ଧମାଳ ଲୋକସଭା ଆସନରୁ ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ଅଚ୍ୟୁତ ସାମନ୍ତଙ୍କ ପ୍ରାର୍ଥୀତ୍ୱ ଏବେ ବିପଦରେ ଅଚ୍ୟୁତଙ୍କ ନାମାଙ୍କନରେ ଏକାଧିକ ତ୍ରୁଟି ଥିବା ଭାରତୀୟ ଜନଦଳର ପ୍ରାର୍ଥୀ ସୁବାସ ମହାପାତ୍ର ଅଭିଯୋଗ ଆଣିଛନ୍ତି ଏନେଇ ସେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଅଭିଯୋଗ କରିଛନ୍ତି ନିଜ ଅଭିଯୋଗରେ ସେ ଅଚ୍ୟୁତଙ୍କ ପ୍ରାର୍ଥୀପତ୍ର ନାକଚ କରିବାକୁ ଦାବି କରିଛନ୍ତି ତେବେ ସୁବାସ ପ୍ରମାଣ ସହିତ ଅଭିଯୋଗଗୁଡ଼ିକ ଉଠାଇଥିବା ବେଳେ ଏହା ଅଚ୍ୟୁତଙ୍କୁ ଅକଳରେ ପକାଇପାରେ ବୋଲି କୁହାଯାଉଛି ବିନା ଶପଥରେ ଅଚ୍ୟୁତ ସତ୍ୟପାଠ ଦାଖଲ କରିଥିବା ସୁବାସ ଅଭିଯୋଗ ଆଣିଛନ୍ତି ଯାହା ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଧାର୍ଯ୍ୟ ଆଇନର ଖିଲାପ କରୁଛି ନିୟମ ଅନୁଯାୟୀ ନାମାଙ୍କନ ଫର୍ମର କୌଣସି କଲମ ଫାଙ୍କା ଛଡ଼ାଯିବା କଥା ନୁହଁ ପ୍ରାର୍ଥୀ ସମସ୍ତ କଲମ ପୂରା କରିବା କଥା କିନ୍ତୁ ଅଚ୍ୟୁତଙ୍କ ନାମାଙ୍କନରେ ଏହା ତ୍ରୁଟି ଥିବା ଦର୍ଶାଇଛନ୍ତି ସୁବାସ ସେହିପରି ଅଚ୍ୟୁତ ବ୍ୟକ୍ତିଗତ ଭାବେ ନିଜ ନାମାଙ୍କନ ଦାଖଲ କରିନଥିବା ସେ ଅଭିଯୋଗ କରିଛନ୍ତି ହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏ ସମ୍ପର୍କରେ ଇଲେକ୍ସନ୍ କମିଶନ ନିୟମାବଳୀ ତିଆରି କରିଥିବା ଦର୍ଶାଇଛନ୍ତି ସୁବାସ ସେହିପରି ଅଚ୍ୟୁତ ନିଜ ନାମାଙ୍କନରେ ସମସ୍ତ ତଥ୍ୟ ନ ଦେଇ ଅନେକ ତଥ୍ୟ ଲୁଚାଇଥିବା ସୁବାସ ଅଭିଯୋଗ କରିଛନ୍ତି ଯାହା ମାନ୍ୟବର ସୁପ୍ରିମକୋର୍ଟ ଓ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଉଲ୍ଲଙ୍ଘନ କରୁଛି ଏପରିକି ଅଚ୍ୟୁତ ନିଜ ନାମାଙ୍କନରେ ଷ୍ଟାମ୍ପ ଓ ଅନ୍ୟାନ୍ୟ ଦେୟ ପୈଠ କରିନଥିବା ଅଭିଯୋଗ ହୋଇଛି ଏହାଛଡ଼ା ଅଚ୍ୟୁତ ଫୁଲବାଣୀ ଜିଲ୍ଲା ବାର୍ ଆସୋସିଏସନକୁ ଆଡଭୋକେଟ୍ ୱେଲଫେୟାର ଫଣ୍ଡ ବାବଦରେ ଦେୟ ମଧ୍ୟ ଦେଇନଥିବା ଅଭିଯୋଗ ଆଣିଛନ୍ତି ସୁବାସ ସେହିପରି ଅଚ୍ୟୁତଙ୍କ ନାମାଙ୍କନରେ ଦସ୍ତଖତ ଥିବା ନୋଟାରୀ ରାମଲାଲ ଅଗ୍ରୱାଲଙ୍କ ଦସ୍ତଖତରେ ଭିନ୍ନତା ଥିବା ଅଭିଯୋଗ ହୋଇଛି ଏହାଛଡ଼ା ଅଚ୍ୟୁତ ନାମାଙ୍କନ ସହ ଦାଖଲ କରିଥିବା ସତ୍ୟପାଠକୁ ଭେରିଫାଏ କରିନଥିବା ଅଭିଯୋଗ ହୋଇଛି ତେବେ ସବୁଠାରୁ ଗୁରୁତର ଅଭିଯୋଗ ହେଲା ଅଚ୍ୟୁତ ନିଜ ନାଁରେ ଥିବା ମାମଲାର ସମସ୍ତ ତଥ୍ୟ ନିଜ ନାମାଙ୍କନରେ ଉଲ୍ଲେଖ କରିନାହାନ୍ତି ବରଂ ସେ ଏହାକୁ ଖାଲି ଛାଡ଼ି ଦେଇଛନ୍ତି ସେହିପରି ନାମାଙ୍କନ ଫର୍ମ 26 ପାରା 8ରେ ସେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀକୁ ବେଖାତିର କରି ଆବଶ୍ୟକ ସ୍ଥାନରେ ଅଚ୍ୟୁତ ଟିକ୍ ମାର୍କ କରିନାହାନ୍ତି ସେହିପରି ଅଚ୍ୟୁତ ନିଜ ନାମାଙ୍କନ ଫର୍ମ 26 ସେକ୍ସନ୍ କ ଅନୁଯାୟୀ ମ୍ୟାଟେରିଆଲ ଫ୍ୟାକ୍ଟ ଲୁଚାଇଥିବା ଅଭିଯୋଗ ହୋଇଛି ଏସବୁ ଦୃଷ୍ଟିରୁ ରିଟର୍ଣ୍ଣିଂ ଅଫିସର ତାଙ୍କର ପ୍ରାର୍ଥୀପତ୍ର ନାକଚ କରନ୍ତୁ ବୋଲି ଅଭିଯୋଗ ପତ୍ରରେ ଦର୍ଶାଯାଇଛି ତେବେ ଅଚ୍ୟୁତଙ୍କ ନାମାଙ୍କନରେ ଏକାଧିକ ତ୍ରୁଟି ରହିଥିବାରୁ ତାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବାର ସମ୍ଭାବନା ରହିଛି ଏଥିସହିତ ସେ କନ୍ଧମାଳରୁ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି ବ୍ୟୁରୋ ରିପୋର୍ଟ ସତ୍ୟପାଠ ନ୍ୟୁଜ୍